ରାନୁ ରାନୁ ଆଜ୍ଞା। ଆଜି ଡିସେମ୍ବର 25 ରେ ମନ ଦୁଃଖ କରି ବସିছে ଯେ। ମୁଁ ଆଉ ମନ ଦୁଃଖ କରିବିନି କିସ କରିବି। ସମସ୍ତଙ୍କ ଭାଗ୍ୟ ଦେଖ ସ୍ୱାମୀ ସାଙ୍ଗରେ ସବୁ ବୁଲତେ ଯାଉଛନ୍ତି, ଇଏ କରୁଛନ୍ତି, ମୋବାଇଲ ଖୋଲିଦେଲା ବେଳକୁ ସବୁ ବାହାରୁଛି। ହେଲେ ମୋର ଗୋଟେ ଭାଗ୍ୟ ଦେଖ, ସେଇ ସବୁଦିନ ଯେମିତି ଗୋଟେ ପର୍ବପର୍ବାଣୀ ବି ମୋ ପାଇଁ କିଛି ନୁହେଁ। ସବୁଦିନ ସମାନ, ସେଇ ଘର ରାନ୍ଧ ବାଢ ଖାଅ କାମ କର ଏଇଗୁଡା। ମୋର ବି ଟିକେ ବୁଲାବୁଲି କରତେ ଇଚ୍ଛା ହେଲା, ହେଲେ ଆଉ ଛାଡ। ଠିକ କଥା ଯେ ଆଜି ଗୁରୁବାର, ସେଇଥିପାଇଁ କେଣେ ଯିବା ପାଇଁ ମନ ବଳଉନି। କାରଣ କିଛି ଆଇଁଷ ଖାଇ ହବ ନାହିଁ। ତେଣୁ ଦେଖିବା ଆଗ ଦିନକୁ ଦେଖିବା। ଏଇଟା ତ ସବୁ ବର୍ଷ ତୁମେ କୁହ। ମାନେ ଗଛର ବେଲ ପାଚିଲେ କାଉର ଦୁଃଖ ଯିବ ତ। ଆର ବର୍ଷକୁ ଡିସେମ୍ବର 25 କୁ ମୁଁ ବୁଲତେ ଯିବି। ହଉ କେବେ ସେ ସମୟ ଆସିବ ଦେଖିବା। ଆରେ ଏଇଟା ଗୁରୁବାର ଟା ମୁଁ କରିନାହିଁ। ଏଇଟା ହଉଛି କିଏ କରିଛି କହିଲ? ସେ ଗୁରୁବାର ହଉ କି ଶୁକ୍ରବାର, ଖାଲି ଖାଇବା କଥା ଅଛି ତ ବୁଲି ବୁଲାକି ଚାଲିସିଥାନ୍ତେ। ହଉ ଠିକ ଅଛି। ଗୁରୁବାର ମୁଁ ଟିକେ ଆଜି କାଲି ମାନେ ଆଜି ବ୍ୟସ୍ତ ଅଛି। ତେଣୁ କାଲିକି ଯିବା ଆଉ। ହଉ। ହେଲା।